ଅନୁଗୁଳ ଖନ୍ଦାଶାଳ ତରଫରୁ ଆଜି ଆମେ ତିଆରି କରିବାକୁ ଯାଉଛେ ଗୋଟେ ଦେଶୀ ଷ୍ଟାଇଲ ଦେଶୀ ଚିକେନ କଷା। ଶୀତ ଦିନରେ ଦେଶୀ କୁକୁଡ଼ା ବନାଇ ଖାଇବାର ଗୋଟେ ଅନନ୍ୟ ଅନୁଭୂତି। ଏହା ଚାଲନ୍ତୁ ଦେଖିବା ଏହାର କିପରି ପ୍ରସ୍ତୁତ ହେବ। ପ୍ରଥମେ ଚୁଲିକୁ ଲଗାଇ ମାଟି ହାଣ୍ଡିକୁ ବସାଇବା। ଏଥିରେ କିଛି ମସଲା ଭାବରେ ପିଆଜକୁ ଲମ୍ବା ଲମ୍ବା କାଟି ନେବା, ତା ସହିତ ଟମାଟୋକୁ କାଟିବା ଏବଂ ତାଙ୍କ ସାଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡକୁ ରଖିବା। ତାଙ୍କ ସହିତ ସମ୍ମିଶ୍ରଣ କରିବା ନିମିତ୍ତ ତାଙ୍କ ସାଥିରେ ବଟା ମସଲା, ସେଥିରେ ଅଛନ୍ତି ଅଦା, ରସୁଣ, ପିଆଜ, ଧନିଆ ପତ୍ର ଭଲ ଭାବରେ ପରସ୍ପର ମଧ୍ୟରେ ବେଶୀ କୁଟି ହୋଇକି ଅଛନ୍ତି ଏବଂ ଦେଶୀ କୁକୁଡ଼ା ମାଂସ, ମୁଖିଆ ମସଲା, ଅଳ୍ପ ଛୋଟ ଜିରା ମଧ୍ୟ ଅଛନ୍ତି। ଚାଲନ୍ତୁ ଏବେ ଆରମ୍ଭ କରିବା। ଭଲ ଭାବରେ ମାଟି ହାଣ୍ଡି ଗରମ ହୋଇଗଲା ପରେ ତାଙ୍କ ଦେହରେ ତୈଳ ପ୍ରକ୍ଷେପ କରିବା। ତୈଳ କିଛି ସମୟ ଗରମ ହୋଇଗଲେ ତାଙ୍କ ଦେହରେ ଗୋଟା ଜିରାଙ୍କୁ ନିକ୍ଷେପ କରିବା। ଗୋଟା ଜିରା ଫୁଟି ଆସିଲା ପରେ ସେଥିରୁ ପୂର୍ବରୁ କଟା ଯାଇଥିବା ପିଆଜଙ୍କୁ ଦେଇ ଭଲ ଭାବରେ ଭର୍ଜନ କରିବା। କିଛି ସମୟ ଭାଜି ହୋଇଗଲେ ତାଙ୍କ ଉପରେ କିଛି ସମୟ ଭାଜିବା। କିଛି ସମୟ ଭାଜି ହୋଇଗଲା ପରେ ତାଙ୍କୁ ଭଲ ଭାବରେ ଲେଉଟାଇବା ଫଳରେ ତାଙ୍କୁ ଭାଜିବା ଏବଂ ଠିକ୍ ସମୟରେ ଭାଜି ହୋଇଗଲେ ତାଙ୍କ ଦେହରେ ବଟା ମସଲାକୁ ନିକ୍ଷେପ କରିବା। ତାପରେ ସମସ୍ତଙ୍କୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଚଲାଇବା। କିଛି ସମୟ ଚଲାଇବା, ନହେଲେ ମସଲା ତଳେ ଲାଗିଯିବ। ବହୁତ ସମୟ ଚଲାଇଲା ପରେ ସେଥିରେ ଗୁଣ୍ଡ ମସଲାକୁ ନିକ୍ଷେପ କରିବା। ଗୁଣ୍ଡ ମସଲା ଦେଇ କିଛି ସମୟ ଚଲାଇବା ଏବଂ ସେଥିରେ କିଛି ଜଳ ଦେବା। ଜଳ ଦେଇ ମସଲାକୁ ଭଲ ଭାବରେ ଚଲାଇବା। ଜଳ ଦେବା ଦ୍ୱାରା ମସଲାମାନେ ତଳୁ ଲାଗିବେନି ଏବଂ ଭଲ ଭାବରେ ସିଝିଯିବେ। ମସଲାରେ ପାଣି ଦେଇ ସେଥିରେ ଟମାଟୋକୁ ପ୍ରକ୍ଷେପ କରିବା। ଟମାଟୋକୁ ଦେଇ କିଛି ସମୟ ସେଥିରେ ଲବଣ, ସ୍ୱାଦ ଅନୁସାରେ ଲବଣକୁ ଦେଇ ଦ୍ରବୀଭୂତ କରିବାକୁ ଛାଡ଼ିଦେବ ଏବଂ ମସଲାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ମସଲାରୁ ପାଣି କମି ଆସିଲାଣି ଏବଂ ତେଲ ଜରାଇ ଗଲାଣି। ଏହା ମଧ୍ୟରେ ମସଲାଟି ତିଆରି ହୋଇଗଲାଣି। ତାପରେ କିଛି ସମୟ ଘାଣ୍ଟିବା। ବହୁତ ଭଲ ଭାବରେ ମସଲା ହୋଇଯାଇଛି। ତାପରେ ଆମେ ଏଇଭଳିଆ କଲର୍ ଆସିଗଲେ ସେଥିରେ ଦେଶୀ କୁକୁଡ଼ା ମାଂସକୁ ପକାଇବା। ଦେଶୀ କୁକୁଡ଼ା ମାଂସକୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳାଇବା। ବହୁତ ଭଲ ଭାବରେ ଗୋଳାଇବା। ନ ଗୋଳାଇଲେ ତଳେ ମସଲା ଲାଗିଯିବାର ସମ୍ଭାବନା ରହିଛି। ତାପରେ ଗୋଳେଇଲା ପରେ କିଛି ସମୟ ଗୋଳେଇବେ। ଏହିପରି ଭାବରେ ଗୋଳେଇ ଚାଲିବେ, ନହେଲେ ତଳେ ମସଲା ସଂଲଗ୍ନ ହୋଇଯିବାର ସମ୍ଭାବନା ଅଛି। କିଛି ସମୟ ଗୋଳାଇବା ପରେ ତାଙ୍କୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେଥିରୁ ପାଣି ବାହାରିବ। ସେ ପାଣି ବାହାରି ସାରିଲା ପରେ ତା ପାଣିକୁ ପୁଣି ଥରେ ଆଉ ଥରେ ଘାଣ୍ଟିବେ। ତାପରେ ସେଥିରେ କିଛି ଅଳ୍ପ ଜଳ ଦେଇ ତାଙ୍କୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ଗୋଳା ଚାଲିଛି ଏବଂ ସେ ବାହାରିଥିବା ପାଣି ମରିଗଲାଣି। ଏବେ ଜଳ ଦେବା ଆବଶ୍ୟକ। ସେଥିରେ କିଛି ପରିମାଣରେ ଜଳ ଦେଇ ତାଙ୍କୁ ଭଲ ଭାବରେ ଘୋଡ଼ାଇ ଦେବା। ଦେଖନ୍ତୁ ଏବେ କିଛି ସମୟ ଗଲା ପରେ ସେଥିରୁ କମ୍ ପାଣି ଅଧା ମରିଯାଇଛି ଏବଂ ଅଳ୍ପ ଅଳ୍ପ ପାଣି ଅଛି। ତାକୁ ପୁଣି ଆଉ ଥରେ ଟିକେ ଛାଡ଼ିଦେବା। ତାପରେ କିଛି ସମୟ ଗଲା ପରେ ଧୀରେ ଧୀରେ ପାଣି କମିଯିବ ଏବଂ ଦେଶୀ କୁକୁଡ଼ା ମାଂସର କଷା ତିଆରି ହେବାକୁ ଆରମ୍ଭ ହେବ। ଦେଖନ୍ତୁ କେମିତି କଷା କେତେ ସୁନ୍ଦର ଭାବରେ ହୋଇଛି। ତାପରେ ଲାଷ୍ଟକୁ ଧନିଆ ପତ୍ର ଟିକେ ଦେଇ ତାକୁ ଚୁଲିରେ ଅଳ୍ପ ଅଳ୍ପ ଆଞ୍ଚରେ 5 ମିନିଟ୍ ପାଇଁ ଘାଣ୍ଟିବା। ତାପରେ ତା ଦେହରୁ ଆମ ଅନୁଗୁଳ ଖନ୍ଦାଶାଳରେ ଚମତ୍କାର ଭାବରେ ମଧ୍ୟ ଏଇଭଳିଆ ବନାଇ ମାଂସ କଷା ତିଆରି ହୋଇଯାଇଛି। ଦେଶୀ କୁକୁଡ଼ା ମାଂସ ଦେଶୀ ଷ୍ଟାଇଲ।